ଆଜି ଆମେ ଜାଣିବା ପରିମେୟ ସଂଖ୍ୟାଗୁଡ଼ିକ ସମ୍ବନ୍ଧିତ ନିମ୍ନଲିଖିତ ଧାରଣା ଗୁଡ଼ିକର ଉଦାହରଣ ପରିମିୟ ସଂଖ୍ୟାଗୁଡ଼ିକର ମାନକ ରୂପ ଏବଂ ପରିମେୟ ସଂଖ୍ୟାଗୁଡ଼ିକର ସଂଖ୍ୟାରେଖା ଉପରେ ସ୍ଥାନ ନିରୂପଣ ବିଷୟରେ କ'ଣ ପରିମେୟ ସଂଖ୍ୟା ବିୟୋଗ ଏକାଅଶୀ ବାଇଶହେ ଅଣନବେ ନିଜର ମାନକ ରୂପ ଅର୍ଥାତ୍ ଷ୍ଟାଣ୍ଡାର୍ଡ ଫର୍ମରେ ଅଛି ଯଦି ନାହିଁ ତେବେ ଏହାର ମାନକ ରୂପ ବାହାର କର

बेलकुल ठिक जिसि परिमेय संख्यार हर धनात्मक संख्या अटे आउ लब अर गुणनीय गुणनयकै केवल एक गुणनीय को, गुण को साधारण अछि अहिले तेबि परिमेय संख्या निजरो मानक रूपरे थाए आमे देखु देखुछ वियग एकाशी बाई शे अणानब्बे रो हर शे अणनब्बे प्रथम धनात्मक पय एठारी हमकु लब एवं हर एर उभयको 1 द्वारा गुणन करबा आवश्यक आमे 81 एवं 199 एब्बे कुरा गुणनीय गुणन रूपे व्यक्त କରିବା ତେବେ ଆମେ ଦେଖୁଛେ ଯେ ଏଗୁଡ଼ିକର ଗୁଣନୀୟକରେ ଏହି ସମସ୍ତ ଗୁଣନୀୟକ ସାଧାରଣ ଅଟେ ଏଥିପାଇଁ ଆମେ କହିପାରିବା ବିୟୋଗ ଏକାଅଶୀ ବାଇ ଶହେ ଅଣନବେ ନିଜର ମାନକ ରୂପ ଷ୍ଟାଣ୍ଡାର୍ଡ ଫର୍ମରେ ନାହିଁ ତେବେ ଆସ ଏହି ପରିମିୟ ସଂଖ୍ୟାର ମାନକ ରୂପ ବାହାର କରିବା ପ୍ରଥମେ ଆମେ ଏକାଅଶୀ ଏବଂ ଶହେ ଅଣନବେର ସାଧାରଣ ଗୁଣନୀୟ ଗୁଡ଼ିକର ଗୁଣନ କରି ଏହାର ଗୁ ପ୍ରାପ୍ତ କରିନେବା ଯାହା ହେବ ସତେଇଶ ଉଭୟର ସାଧାରଣ ଗୁଣନୀୟକର ଗୁଣନ ଦ୍ଵାରା ଆମକୁ ଏହାର ଗସ ଆଗୁ ଅର୍ଥାତ୍ ଏଚ୍ସି ଏଫ୍ ପ୍ରାପ୍ତ ହେବ ସତେଇଶ ବର୍ତ୍ତମାନ ଆମେ ଲବ ବିୟୋଗ ଏକାଅଶୀ ଏବଂ ହର ଶହେ ଅଣନବେ ଉଭୟକୁ ଏଗୁଡ଼ିକର ଗସାଗୁ ସତେଇଶ ଦ୍ୱାରା ବିଭାଜିତ କରିବା ଏହାଦ୍ୱାରା ଆମକୁ ପରିମିୟ ସଂଖ୍ୟା ପ୍ରାପ୍ତ ହେବ ବିୟୋଗ ତିନି ବାଇ ସାତ ଏହା ବିୟୋଗ ଏକାଅଶୀ ବାଇ ଶହେ ଅଣନବେର ମାନକ ରୂପ ଅଟେ ବିୟୋଗ ଏକାଅଶୀ ବାଇ ଶହେ ଅଣନବେର ମାନକ ରୂପ ପ୍ରାପ୍ତ କରିବାର ଆଉ ଏକ ଉପାୟ ଅଛି ଯେଉଁଥିରେ ଆମେ ବିଭାଜନର ନିୟମଗୁଡ଼ିକର ପ୍ରୟୋଗ କରୁ যেপরি এখানে আমি দেখুছি যে একাশি থাকা অঙ্কগুড় যোগফল ন অটে যা তিনি এবং দ্বারা বিভাজ্য অটে এপরিভাবে শহে অনুযায়ী অঙ্কগুড় যোগফল অঠর অটে তিন এবং ন দ্বারা বিভাজ্য অটে আমি লব এবং হর উভয় দ্বারা কিংবা ন দ্বারা সম্পূর্ণভাবে ভাগ করে পাব যেপরি এখানে আমি উভয় দ্বারা ভাগ করা আমি দেখুছে যে এখানে লব ও হর উভয় দ্বারা ভাগ করা যাই এমে লব ও হর উভয় দ্বারা ভাগ করা বর্তমান লব ও হর উভয় এক ব্যতীত কৌশি সংখ্যা দ্বারা ভাগ করা যাই আমি পারিবা যে বিয়োগ তিন বাই সাত বিয়োগ একাশি বাই শ অনব্বের মানক রূপ অটে ପରବର୍ତ୍ତୀ ଉଦାହରଣ ସଂଖ୍ୟାରେଖାରେ ବିୟୋଗ ସାତ ବାଇ ବିୟୋଗ ନଅ ସ୍ଥାନ ନିରୂପଣ କର ଆସ ଆମେ ପ୍ରଥମେ ବିୟୋଗ ସାତ ବାଇ ବିୟୋଗ ନଅକୁ ସଂଖ୍ୟାରେଖାରେ ବ୍ୟକ୍ତ କରିବା ଏଠାରେ ଆମେ ଦେଖୁଛେ ଯେ ଏହି ପରିମେୟ ସଂଖ୍ୟାର ହର ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ନୁହେଁ ତେବେ ସର୍ବପ୍ରଥମେ ଆମେ ଏହାର ଲବ ଏବଂ ହର ଉଭୟକୁ ବିୟୋଗ ଏକ ଦ୍ଵାରା ଗୁଣନ କରି ଏହାକୁ ସମାନ ମାନ ବିଶିଷ୍ଟ ପରିମେୟ ସଂଖ୍ୟାରେ ବଦଳାଇ ଦେବା ଯାହାର ହର ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ହେବ ଅର୍ଥାତ୍ ଏଠାରେ ଆମକୁ ପରିମେୟ ସଂଖ୍ୟା ପ୍ରାପ୍ତ ହେବ ସାତ ବାଇ ନଅ সংখ্যা সংখ্যারেখে সাত বাই নাই প্রথমে আমি এক রেখা তৈরি করা এবং এপরে এক বিদুক শূন্য দ্বারা চিহ্নট করা সূন র পটে ধনাত্মক পূর্ণ সংখ্যা অর্থাৎ পজিটিভ এন্টেজোস দ্বারা চিহ্নট করা যায় এবং পটে ঋণাত্মক পূর্ণ সংখ্যা অর্থাৎ নেগেটিভ এন্টেজোস দ্বারা চিহ্নট করা যায় जेतु सात बाई न एक धनात्मक परिमेय संख्या अर्थात पजिट रासनाल्ल नम्बर अटे एप यहाँ स्थान शून रु डण पटे र एठ लब सत हर न सान अटे एप सत बाई नुद्रतम संख्या अटे अर्थात यहाँ स्थान शून्य एक मिरे र सठिक स्थान प्राप्तै आम शून रु एक दूरता नटी समान भागमा भागर ଯେହେତୁ ଲବ ସାତ ଅଟେ ଏଥିପାଇଁ ଆମେ ଶୂନ ଡାହାଣ ପଟକୁ ସାତ ପାଦ ବଢ଼ିବା ଏହାଦ୍ୱାରା ଆମେ ପହଞ୍ଚିବା ସାତ ବାଇ ନଅ ସ୍ଥାନରେ ଯେହେତୁ ସାତ ବାଇ ନଅ ସମାନ ବିୟୋଗ ସାତ ବାଇ ବିୟୋଗ ନଅ ଅଟେ ତେଣୁ ପରିମେୟ ସଂଖ୍ୟା ବିୟୋଗ ସାତ ବାଇ ବିୟୋଗ ନଅକୁ ମଧ୍ୟ ଏହି ବିନ୍ଦୁରେ ଚିହ୍ନଟ କରାଯିବ ପରବର୍ତ୍ତୀ ଉଦାହରଣ ତଳେ ଦର୍ଶାଯାଇଥିବା ସଂଖ୍ୟାରେଖାରେ ଅକ୍ଷର ଏ ଏବଂ ବି କେଉଁ ପରିମେୟ ସଂଖ୍ୟାଗୁଡ଼ିକୁ ଚିହ୍ନଟ କରୁଛି যদি এঠারে আমি দেখিবা তেবে এ এবং বি উভয় শূন্র বাম পটে অছি কণ তমে মানে কহি কহিপারিব এর অর্থ কণ টিকিয়ে চিন্তা কর বিলকুল ঠিক এর অর্থ হল উভয় এ এবং বি ঋণাত্মক পরিমেয় সংখ্যা অর্থাৎ নেগেটিভ রাশনাল নম্বর অটে আমি দেখুছি যে এঠারে একক দূরতা ছটি সমান ভাগরে বিভাজিত করা এ এপরভাবে আমি কহি পারিবা যে এ এবং বি উভয়র হর হেব যেহেতু বি স্থান সূন র পটে নবম ভাগরে আমি কহি পারিবা, যে লব। বিয়োগ ন অটে এপরি বি অক্ষর পরিমেয় সংখ্যা বিয়োগ ন বাই ছ কু নিরূপিত করি থাই এইপরি স্থান এ র বাম পট কু পনের তম ভাগরে অছি তেণু আমি কই পারিবা যে এ র লব বিয়োগ পনের অটে এপরি ভাবে এ অক্ষর পরিমেয় সংখ্যা বিয়োগ পনের বাই ছ কু নিরূপিত করি থাই এহাকু আমি বিয়োগ দুই এক বাই দুই রূপে মধ্য লেখি পারিবা ଏହିପରି ଆଜି ଆମେ ଜାଣିଲେ ପରିମିୟ ସଂଖ୍ୟାଗୁଡ଼ିକ ସମ୍ବନ୍ଧିତ ନିମ୍ନଲିଖିତ ଧାରଣା ଗୁଡ଼ିକର ଉଦାହରଣ ବିଷୟରେ ପରବର୍ତ୍ତୀ ଭିଡ଼ିଓରେ ଏହା ସମ୍ବନ୍ଧିତ କିଛି ସାଧାରଣ ଭୁଲ୍ଗୁଡ଼ିକ ବିଷୟରେ ଜାଣିବା